ମା ଖାଇଲୁ ତ ଭଲ ଲାଗୁଛି କୋବି ତରକାରୀଟା କେମିତି ହେଇଛି ଭଲ ହେଇଛି ଆଉ ଉଲ ତରକାରୀ ଏଇଟା ଏତେ ପାତଳ ଘଣ୍ଟା ଟିକେ ପକେଇଥିଲେ ଭଲ ହେଇଥିଲା ଆଉ ଟିକେ ଖଟା ଦରକାର ଆଉ ମିକ୍ସଚର ଭଜା ଚୁଡ଼ା ଭଲ ହେଇଛି ହଁ ଭଲ ହେଇଛି ଆଉ ଟେଷ୍ଟ ଲାଗୁଛି ନା ଖାଇବି ପଖାଳଟା କେମିତି ହେଇଛି ପଖାଳ ତ ବଢ଼ିଆ ଆଉ ଖାଇବୁନି ପକା ନାହିଁ ଥାଉ କାଲିକି ହେତୁ ଥାଉ କାଲିକି ହେତୁ ଖାଇଦେଲି ଆଉ ନା ଅଛି ଅଲଗା ପଖାଳ ଅଛି ବହୁତ ଆହୁରି ତାଙ୍କ ପାଇଁ ଯେଉଁ ଡିସ୍ ବନା ହେଇଥିଲା ତରକାରୀ କଡ଼େଇରେ କଡ଼େଇ ଅଛି ବନ୍ଦ ହେଇଗଲାଣି ଟିକେ ହେଉଡ଼ା କାହିଁ ଖାଇବା ସକାଳୁ ହେଇଥିଲା ଖାଇବା କହିବା ସକାଳେ ଆଇଲେନି ଆଉ ତରକାରୀଟା ବଢ଼ିଆ ହେଇଛି ସବୁ ଭଲ ହେଇଛି ନା ଏଇଟା ଖାଲି ଆଉ ଟିକେ ଟାଇମ୍ ହେଇଥିଲେ ବି ହେଇଯାଇଥିଲା